ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ପବିତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ସାଙ୍ଗମାନେ, ଆଜି ଆମେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରୁଛେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ମାନ୍ଦ୍ରାଜ ନିକଟବର୍ତ୍ତୀ ତିରୁତାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତା। ସେ ଗୋଟିଏ ପୁରୋହିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରାଥମିକ ଶିକ୍ଷା ପରେ ସେ ଭେଲୋରର ବୁରହବ କଲେଜରୁ ଏଣ୍ଟ୍ରାନ୍ସ ଓ ଏଫ୍.ଏ. ପାସ୍ କରିଥିଲେ। ପରେ ସେ 1909 ମସିହାରେ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ଯୋଗଦାନ କରିଥିଲେ। ଏହାପରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମହୀଶୂର ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। 1962 ମସିହାରେ ସେ ଭାରତର ରାଷ୍ଟ୍ରପତି ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ସେ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଭାବୁଥିଲେ ଯେ ଶିକ୍ଷକମାନେ ହେଉଛନ୍ତି ସମାଜର ମୁଖ୍ୟ କର୍ଣ୍ଣଧାର। ଶିକ୍ଷକମାନଙ୍କ ବିନା ସମାଜ ତଥା ଦେଶର ପ୍ରଗତି ଅସମ୍ଭବ। ଜଣେ ଶିଶୁ ଜନ୍ମଲାଭ କଲା ପରେ ତାହାର ପିତାମାତାଙ୍କୁ ପ୍ରଥମ ଗୁରୁ ଭାବରେ ଗ୍ରହଣ କରିଥାଏ। ଜଣେ ସରଳ, ଅଜ୍ଞାନ ଓ ନିଷ୍ପାପ ଶିଶୁକୁ ଉତ୍ତମ ରୂପେ ଗଢ଼ି ତୋଳିବାରେ ଶିକ୍ଷକମାନଙ୍କର ଭୂମିକା ଅତୁଳନୀୟ। ଗୁରୁ ବୈଦିକ ତଥା ଆର୍ଯ୍ୟ ସଂସ୍କୃତିର ମୂଳଧାର। ଆଧ୍ୟାତ୍ମିକ, ନୈତିକ ତଥା ବୌଦ୍ଧିକ ଚେତନାସ୍ନାତ ଗୁରୁ ଅଜ୍ଞାନତା ରୂପକ ଅନ୍ଧକାର ପାଇଁ ହେଉଛନ୍ତି ଜ୍ୟୋତିର୍ମୟ ଦୀପ୍ତି। ଗୁରୁ ହେଉଛନ୍ତି ଈଶ୍ୱର ସ୍ୱରୂପ ଓ ସର୍ବସିଦ୍ଧି ପ୍ରଦାୟକ। ଶାସ୍ତ୍ରୀୟ ଚିନ୍ତାଧାରାରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ ଭାବରେ ମାନ୍ୟତା ଦିଆଯାଇଛି। ତେଣୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଜଣେ ଶିଷ୍ୟର ନେତ୍ର ଯୁଗଳରେ ଜ୍ଞାନ ଅଞ୍ଜନର ପ୍ରଲେପ ଦେଇ ଗୁରୁ ହିଁ ତାଙ୍କୁ ବାସ୍ତବରେ ଚକ୍ଷୁଦାନ କରିଥାନ୍ତି। ସତ୍ୟ ଓ ପୁଣ୍ୟର ଗଙ୍ଗାନଦୀରେ ଅବଗାହନ କରି ଗୁରୁ ଶିଷ୍ୟ ପାଇଁ ମୁକ୍ତିର ମାର୍ଗଦର୍ଶକ ସାଜିଥାନ୍ତି। ବର୍ତ୍ତମାନର ସମୟ ହେଉ ଅବା ତ୍ରେତୟା ଓ ଦ୍ୱାପର, ପ୍ରତ୍ୟେକ ଯୁଗରେ ଆମ୍ଭେମାନେ ମହାନ ଗୁରୁମାନଙ୍କର ମହାନତା ଓ ଅବଦାନ ସହିତ ଭଲ ଭାବରେ ପରିଚିତ। ତେଣୁ ସେ ସଚ୍ଚିନ୍ଙ୍କର ଗୁରୁ ରମାକାନ୍ତ ଆଚ୍ରେକର ହୁଅନ୍ତୁ ଅବା ପ୍ରଭୁ ରାମଚନ୍ଦ୍ର ଓ କୃଷ୍ଣଙ୍କର ଗୁରୁ ବଶିଷ୍ଠ ଓ ସନ୍ଦୀପନୀ, ସେହି ମହାନ ଗୁରୁମାନଙ୍କର ଅବଦାନ ସମାଜ ପାଇଁ ଚିରସ୍ମରଣୀୟ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବାସ୍ତବରେ ଗୁରୁଙ୍କ ବିନା ସମାଜର ପରିକଳ୍ପନା କରିବା ଅସମ୍ଭବ। ଗୋଟିଏ ସୁସ୍ଥ ଓ ସୁଦୃଢ଼ ସମାଜର ଗଠନ ପାଇଁ ମହାନ ଗୁରୁମାନଙ୍କର ଅତ୍ୟନ୍ତ ଆବଶ୍ୟକତା ରହିଛି। ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି କହୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।